ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସାର୍କେ ଆପଣଙ୍କୁ ସ୍ୱାଗତ ଜଣାଇବାରେ ମୁଁ କହୁଛି ଜଗନ୍ନାଥ ଲୀଳାମିତ୍ର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ ଆଲୋଚନା କରିବା। ଟପିକ୍ଟି ହେଉଛି, ଯଦି ଆପଣ କୌଣସି ଜାଗାରେ ଗୋଟେ ଯିବାକୁ ପ୍ଲାନିଂ କରିଛନ୍ତି, ସପୋଜ୍ ଆପଣ ଦକ୍ଷିଣ ଭାରତରେ ଯିବେ ବାଲାଜୀ ଠାକୁରଙ୍କୁ ଦେଖିବାକୁ, କିମ୍ବା ସାଇବାବାକୁ ଦେଖିବାକୁ ଯାଉଛନ୍ତି ଶିରିଡ଼ି, କିମ୍ବା ଆପଣ ଯିବେ କନ୍ୟାକୁମାରୀ ଯିବେ ଆପଣ, କିମ୍ବା ଆପଣ ମଥୁରା ଯିବେ କି ବୃନ୍ଦାବନ ଯିବେ, କେଉଁଠି ଗୋଟେ ଯିବେ। ଯିବା ଆଗରୁ ଆପଣ ତ ଭାବିଲେ ଯେ ମୁଁ ସେଇ ଜାଗାରେ ଯିବି, କିନ୍ତୁ ତାପରେ ଟେନସନ୍ ଆରମ୍ଭ ହେଇଯାଏ ଯେତେବେଳେ ଆପଣ ଡିସାଇଡ଼ କରିଦିଅନ୍ତି ଯେ ମୁଁ କେଉଁ ଜାଗାରେ ଯିବି। ସପୋଜ୍ ଆପଣ କାଶୀ ବିଶ୍ୱନାଥ ଯିବାକୁ ପ୍ଲାନିଂ କରିଛନ୍ତି, ଆପଣ ବର୍ତ୍ତମାନ କିଛି ଜାଣିନାହାନ୍ତି ନା, ଓଡ଼ିଶା ବାହାରେ ବିଶେଷ କିଛି ଯାଇନାହାନ୍ତି, ଜାଣିନାହାନ୍ତି। ସୋ ଯିବେ, ଯଦି ଯିବେ କେଉଁ ଟ୍ରେନ୍ରେ ଯିବେ, ବା କେଉଁଠି କୌଣସି ଜାଗାରେ କ'ଣ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ କି ଆପଣ ଜାଣିନାହାନ୍ତି, ସେଠି ଯାଇକି ରହିବୁ କେଉଁଠି ଆପଣ ଜାଣିନାହାନ୍ତି, ହଁ ପୁଣି ସେଠୁ ମନ୍ଦିର ଯିବୁ, ମନ୍ଦିର କେଉଁ ଟାଇମ୍ରେ ଖୋଲା କେଉଁ ଟାଇମ୍ରେ ବନ୍ଦ ଆପଣ ଜାଣିନାହାନ୍ତି, ହଁ ପୁଣି ସେଠୁ ରିଟର୍ନ ଆସିବୁ, ସେ କିଛି ଆପଣ ଜାଣିନାହାନ୍ତି ଗୋଟେ। କିନ୍ତୁ ଆପଣଙ୍କ ଭିତରେ କେମିତି ଛାନିଆ ଛାନିଆ ଲାଗିବ, କେମିତି ଯିବି, କେମିତି ଆସିବି, କ'ଣ କରିବି, କ'ଣ ନାହିଁ, ଯଦି ସେଇ ଟାଇମ୍ରେ ଜଣେକି ଆପଣଙ୍କୁ କହିଦେଲା ମାର୍ଗ, ତାହେଲେ ବହୁତ ଇଜି ହେଇଯିବ ନା ଲାଇଫ୍ଟା ଯିବାର, ବା ସେଠି ଯିବି ଯାଇକି ଆସିବାର। ଆପଣଙ୍କୁ ସେ କହିଦେବ ଯେ ଅମୁକ ନମ୍ବର ଟ୍ରେନ୍ଟା ଆପଣ ଲେଖିକି ରଖନ୍ତୁ, ଆପଣ ଲେଖିଦେବେ ଟ୍ରେନ୍ ନମ୍ବର ଏଇଆ, ଆପଣ ଯାଇକି ଅମୁକ ଷ୍ଟେସନ୍ରେ ପହଞ୍ଚିବେ, ଆପଣ ସେ ଲେଖିଦେବେ ହଁ ଏଇ ଷ୍ଟେସନ୍ ଯାଇକି ପହଞ୍ଚିବି, ତା ଆଗରୁ ଆପଣ ଇଣ୍ଟରନେଟ୍ରେ କେମିତି ବୁକିଂ କରିଦେବେ, ରିଜର୍ଭେସନ୍ କରିଦେବେ, ହଁ ସେ ରିଜର୍ଭେସନ୍ ଫର୍ମଟା ଆପଣଙ୍କ ପାଇଁ ଫିଲ୍ଅପ୍ କରିଦେବ, ହଁ ଯିବା ଆସିବା ଏକା ସାଙ୍ଗରେ। ତାପରେ ସେ କହିଦେବ ଅମୁକ ଷ୍ଟେସନ୍ ଓହ୍ଲେଇବେ, ତାପରେ ଅମୁକ ଷ୍ଟେସନ୍ରୁ ପୁଣି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବେ, ସେ ଟ୍ରେନ୍ର ନମ୍ବର ଏଇଆ, ତା ଟାଇମିଂ ଏଇଆ, ପୁଣି ଆପଣ ଯାଇକି ଯେତେବେଳେ ସେଠି ପହଞ୍ଚିବେ, ସେଠି ପହଞ୍ଚିକି ସେଠି ଗୋଟେ ଗାଡ଼ି ବୁକ୍ କରିବେ, ଅମୁକ ହୋଟେଲ୍ରେ ଯାଇକି ପହଞ୍ଚିବେ, ଅମୁକ ହୋଟେଲ୍ରେ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେବ, ଆଉ ସେ ହୋଟେଲ୍ରୁ ଗାଡ଼ି କରିକି ଆପଣ ଠାକୁରଙ୍କୁ ଦେଖିବାକୁ ଯିବେ, ଚାଲି ଚାଲି ଦେଖିବାକୁ ଯିବେ ପାଖ ସେ ହୋଟେଲ୍ଟା, ଆଉ ସେଠୁ ପୁଣି ଆସି ସେଠି ରହିବେ, ଦିନେ ଦୁଇ ଦିନ ରହିକି ବୁଲାବୁଲି କରିବେ, କେଉଁ କେଉଁ ଜାଗା ବୁଲାବୁଲି କରିବେ, ତାପରେ ପୁଣି ସେଠୁ ବାହାରିବେ, କେଉଁ ଟାଇମ୍ରେ ବାହାରିବେ, ଟ୍ରେନ୍ ଟାଇମିଂ କେଉଁଟା, ହଁ କେଉଁ ଷ୍ଟେସନ୍ ଯାଇକି ପହଞ୍ଚିବେ, କେତେ ସମୟ ଆଗରୁ ଘରଠୁ ବାହାରିବେ, ଯଦି ଏମିତି ଅଲ୍ ଟୋଟାଲ୍ ଡିଟେଲ୍ କହିଦେଲା, ନମ୍ବର ଦେଇକି ଫୋନ୍ ନମ୍ବର ଦେଇକି ଆପଣଙ୍କୁ, ତାହେଲେ ଆପଣ ଯିବା ଆସିବା ପୁରା ଫ୍ରି ହେଇଯିବ, ମାଇଣ୍ଡ ଫ୍ରି ହେଇଯିବ। ଠିକ୍ ସେମିତି ଯେହେତୁ ଏଇଟା ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ୍, ସେଥିପାଇଁ କିଛି ଆଧ୍ୟାତ୍ମିକ କଥା ତ ଆମେ ଏମିତି କହିଦେଉ, ଯେଉଁଟାକି GPS, ଯେମିତି ଆପଣ କୌଣସି ଜାଗାରେ ଯିବାକୁ ଚାହିଁବେ ତ GPS ଅନ୍ କରିଦେବେ, GPS ଅନ୍ କରିଦେଇକି ସେ ଆପଣଙ୍କୁ ମାର୍ଗଟା ବତେଇଦେବା, ଏଇ ରାସ୍ତା ଯିବେ, ଏଠି ଟର୍ନ କରିବେ, ଏଠି ଏଠି ଭିଡ଼ ହେଇଥିବ, ସେଇ ରାସ୍ତାରେ ବୁଲିକି ସେଇ ରାସ୍ତା ଯାଇକି ସେଠି ପୁରୀ ଯାଇକି ପହଞ୍ଚିବ। ସପୋଜ୍ ଆପଣଙ୍କ ଘରଠୁ ପୁରୀ ଆପଣ ମାରିଦେଲେ, ତାହେଲେ କେମିତି ଯିବେ, ସେ GPS ଆପଣଙ୍କୁ କହିଦେବ ଯେ ଏତିକି କିଲୋମିଟର ଏତିକି ସମୟ ଲାଗିବ, ଟ୍ରେନ୍ରେ ଗଲେ ଏତିକି ସମୟ ଲାଗିବ, ବାଇକ୍ରେ ଗଲେ ଏତିକି ସମୟ ଲାଗିବ, କାର୍ରେ ଗଲେ ଏତିକି ସମୟ ଲାଗିବ, ଚାଲି ଚାଲି ଗଲେ ଏତିକି ସମୟ ଲାଗିବ। ସୋ ଆପଣ କିନ୍ତୁ ଯିବାକୁ ତ ପଡ଼ିବ ଆପଣଙ୍କୁ ନା, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯିବାଟା, ଯିବାକୁ ଆପଣଙ୍କୁ ପଡ଼ିବ, ସେଇ ଯେଉଁ ରାସ୍ତାଟା ଜଷ୍ଟ ଆମେମାନେ ବତେଇ ଦେଇପାରିବୁ। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟିଂ କରିବା, ଯେହେତୁ ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ, ଲାଇଫ୍ ବା ଆତ୍ମାର ଉନ୍ନତି ପାଇଁ କେଉଁ ଟ୍ରାକ୍ରେ ଯିବେ ବା କେଉଁ ରାସ୍ତାରେ ଯିବେ, ଯିଏକି ଆତ୍ମାଟା ଏକ୍ଚୁଆଲି ଠିକ୍ ଜାଗାରେ ପହଞ୍ଚିବ, ମୁକ୍ତି କେମିତି, ଯାହାକୁ ମୁକ୍ତି କୁହାଯାଏ ତ, ହଁ କାରଣ ରାସ୍ତା ଏପଟ ସେପଟ ହେଇଯାଇ ବି ପାରେ, ବହୁତ ଲୋକ ଶୂନ୍ୟବାଦରେ ଯାଆନ୍ତି ନା, ବହୁତ ସମ୍ପ୍ରଦାୟ ବ୍ରହ୍ମାଣ୍ଡରେ ଅଛି, ସେମାନେ ଶୂନ୍ୟବାଦକୁ ଯାଆନ୍ତି, ତାଙ୍କୁ ପସନ୍ଦ ଲାଗେ, ବହୁତ ଲୋକ ପ୍ରତିମା ପୂଜାରେ ଯାଆନ୍ତି, ଠାକୁରଙ୍କ ମୂର୍ତ୍ତି ପୂଜାରେ ସେମାନେ ଭାରି ଯାଆନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ ମନ୍ତ୍ରକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ମନ୍ତ୍ର ରାସ୍ତାରେ ଯାଆନ୍ତି, ସୋ ତିନିଟା ରାସ୍ତା ଅଛି ଏକ୍ଚୁଆଲି। ତାହେଲେ ଦେଖିବେ, ଯଦି ପ୍ରଥମ କଥା ଯଦି ପ୍ରତିମା ପୂଜା ଯେମିତି ଆମେମାନେ କରୁ, ସୋ ପ୍ରତିମା ପୂଜାରେ ଆପଣ ସପୋଜ୍ ଗୋଟେ କୌଣସି ମନ୍ଦିରରେ ଗଲେ, ବାହ୍ୟ ପରିବେଶରେ ଏକ୍ଚୁଆଲି ଏଗୁଡ଼ା ସବୁ ହୁଏ, ଆନ୍ତରିକ ପରିବେଶରେ ହୁଏନି। ଜ୍ଞାନୀ ଲୋକମାନେ ଆପଣଙ୍କୁ ଏଇ ରାସ୍ତା ଟ୍ରାକ୍ରେ ବତେଇଦେବେ, କିନ୍ତୁ ଯେଉଁମାନେ ସାଧୁ ସନ୍ଥମାନେ, ସେମାନେ ବହୁତ ପାୱାରଫୁଲ ସାଧୁ ସନ୍ଥମାନେ, ସେମାନେ ଭିତର ଟ୍ରାକ୍ ବତେଇବେ, ବାହାର ଟ୍ରାକ୍ ବତେଇବେନି, ହଁ। ସୋ ଆପଣ ଯାଇକି ପ୍ରତିମା ପୂଜା କରିବେ, ପ୍ରତିମା ପୂଜା ବି ଖରାପ ନୁହେଁ, ପ୍ରତିମା ପୂଜା ଖରାପ ନୁହେଁ, ପ୍ରତିମା ପୂଜା ଭଲ। କୁହନ୍ତି ସୋହମ ହେଉଛି ସର୍ବୋତ୍ତମ ପୂଜା, ମଧ୍ୟମ ପୂଜା ହେଉଛି ମାନସୀ ପୂଜା, ଆଉ ସବୁଠୁ ତଳ ଲେବଲ୍ର ପୂଜା ହେଉଛି ପ୍ରତିମା ପୂଜା ବୋଲି ଏମିତି କୁହାଯାଏ। କିନ୍ତୁ ସବୁ ପୂଜା ହିଁ ମହାନ, କିଛି ପୂଜା ଖରାପ ନୁହେଁ, ଆପଣ ଯାଇକି ସେଇଠି ହିଁ ପହଞ୍ଚି ପାରିବେ। କିନ୍ତୁ ହଁ, ଆପଣ କୌଣସି ଗୋଟେ ମୂର୍ତ୍ତି ବହୁତ ଭଲ ଲାଗିଲା, ଆପଣ ସେ ମୂର୍ତ୍ତି ପାଖକୁ ଯିବେ, ତା ପ୍ରତି ଗୋଟେ ଆଟାଚମେଣ୍ଟ ହେଇଯିବ ମୂର୍ତ୍ତିଟା, ଭାରି ଯଦି ସୁନ୍ଦର ହେଇଥିବ କୌଣସି ମନ୍ଦିରରେ, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ମୂର୍ତ୍ତିର ଆକର୍ଷଣ,
ସେ ମୂର୍ତ୍ତିର ସୌନ୍ଦର୍ଯ୍ୟର ଆକର୍ଷଣରେ ଆପଣ ଯେଉଁ ତା ପାଖରେ ବାରମ୍ବାର ଯାଉଛନ୍ତି ବା ସେଠି ବସିବାକୁ ଆପଣ ଭଲ ଲାଗୁଛି, ବାହ୍ୟ ଅଶୁଦ୍ଧି ତ ନିଶ୍ଚୟ ହେଉଛି, କିନ୍ତୁ ଆନ୍ତରିକ ଶୁଦ୍ଧି କ'ଣ ହେବ? ବା ଏଇ ଜଷ୍ଟ ଏଇ ଆକର୍ଷଣ, ମୂର୍ତ୍ତି ପ୍ରତି ଆକର୍ଷଣକୁ ବଳରେ କ'ଣ ଆପଣ ମୁକ୍ତି ପାଇପାରିବେ କି? ଆପଣ ନିଜେ ଏଇଟା ଭାବନ୍ତୁ। ଆଉ ଦ୍ୱିତୀୟ ରାସ୍ତାରେ ଯେଉଁମାନେ ଶୂନ୍ୟବାଦର ଉପରେ ଯାଆନ୍ତି, ନିଶ୍ଚୟ ଶୂନ୍ୟତବାଦ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଧର୍ମ ଶୂନ୍ୟବାଦକୁ ପ୍ରତିପାଦନ କରନ୍ତି, ସେଇ ରାସ୍ତାରେ ଯିବା କୁହନ୍ତି। କିନ୍ତୁ ଭାବନ୍ତୁ ବ୍ରହ୍ମାଣ୍ଡରେ ସପୋଜ ଯେଉଁ ଗ୍ରହ ନକ୍ଷତ୍ର ତାରା ଫାରା ଯେଉଁ ଅଛି ସେଗୁଡ଼ା କିଛି ନାହିଁ, ସପୋଜ ଆପଣ ଭାବି ଦିଅନ୍ତୁ କିଛି ନାହିଁ, ପୃଥିବୀ ନାହିଁ, କିଛି ନାହିଁ, ଶୂନ୍ୟ ହେଇଗଲା, ହେଲା, ଏଇନେ କୌଣସି ନା କୌଣସି ଜାଗାରେ ଭଗବାନ ଅଛନ୍ତି। ତାଙ୍କ ମତ ଅନୁସାରେ କୌଣସି ନା କୌଣସି ଜାଗାରେ ଭଗବାନ ତ ଅଛନ୍ତି, ତାହେଲେ ସେଟା ପୂର୍ବ ଆଡ଼େ ଯିବେ ନା ପଶ୍ଚିମ ଆଡ଼େ ଯିବେ ନା ଉତ୍ତର ଯିବେ ନା ଦକ୍ଷିଣ ଯିବେ ନା ନୈଋତ୍ୟ ଯିବେ ନା ବାୟବ ଯିବେ ନା ଅର୍ଦ୍ଧ ଯିବେ ନା ଉର୍ଦ୍ଧ ଯିବେ ନା ଅଗ୍ନି ଯିବେ, କେଉଁ କୋଣକୁ ଆପଣ କେଉଁ କୋଣରେ ଯିବେ? ଯେକୌଣସି କୋଣରେ ଆପଣ ଯଦି ଭାବୁଛନ୍ତି ମୁଁ ଯିବି ଏ ରାସ୍ତାରେ, ମେ ବି ସେ ରାସ୍ତାରେ ଭୁଲ ଥିବ, କାରଣ ଶୂନ୍ୟବାଦ ନା, ଗୋଟେ ଜାଗାରେ କୌଣସି ଗୋଟେ ଜାଗାରେ ଭଗବାନ ଅଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି, ତାହେଲେ ତାଙ୍କ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ମେ ବି ରାସ୍ତାଟା ବହୁତ ଲୋକ ରାସ୍ତା ଭୁଲ ରାସ୍ତା ଧରିଦେଇକି ଅଲଗା ଜାଗାରେ ପହଞ୍ଚିଯାଆନ୍ତି, କାରଣ ଶୂନ୍ୟ ତ ଶୂନ୍ୟ ନା, ନା ସେଠି ପୁଣି ଡିରେକ୍ସନ୍ ଆପଣ କେଉଁଠୁ ପାଇବେ? ହଁ, ସେଠି ହଜିବାର ଚାନ୍ସ ବହୁତ ବେଶୀ ଅଛି। ଆଉ ତୃତୀୟ ରାସ୍ତା ହେଉଛି ମନ୍ତ୍ର ରାସ୍ତା, ବଡ଼ ଆଶ୍ଚର୍ଯ୍ୟ ବିଷୟ। ସେ ମୀରାବାଇ ବି ମନ୍ତ୍ର, ସେ ଯାହାକୁ ଦେଖନ୍ତୁ ବଡ଼ ବଡ଼ ଯେଉଁମାନେ ସାଧୁ ସନ୍ଥ, ହଁ, ସବୁ ମନ୍ତ୍ର ଉପରେ ବହୁତ ଇମ୍ପୋର୍ଟାଣ୍ଟ, ମନ୍ତ୍ର ଉପରେ ବହୁତ ଇମ୍ପୋର୍ଟାଣ୍ଟ, ମନ୍ତ୍ର ନାଦ ତା ଉପରେ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଆଉ ସେମାନେ କୌଣସି ନା କୌଣସି ଭଲଠୁ ଭଲ ଗୁରୁଙ୍କ ପାଖରେ ଗଲେ, ଯେଉଁମାନେ ପାୱାରଫୁଲ ଗୁରୁ, ତାଙ୍କଠୁ ସେ ମନ୍ତ୍ର ନେଲେ, ମନ୍ତ୍ର ନେଲେ କୌଣସି କ'ଣ ହବ, ମନ୍ତ୍ର ନେଇକି ତାଙ୍କର 99% କାମ ସେଠି ହିଁ ଖତମ ହେଇଯାଏ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ମନ୍ତ୍ରଟା ହେଉଛି ଭଗବାନଙ୍କ ଶରୀର, କାଲି କହୁଥିଲି ମନ୍ତ୍ର ହେଉଛି ଭଗବାନଙ୍କ ଶରୀର। ଆଚ୍ଛା, ଭଗବାନଙ୍କର ଶରୀର ଯେତେବେଳେ କୌଣସି କୌଣସି ମହାନ ଗୁରୁ ସାଧୁ ସନ୍ଥ ଆପଣ କୌଣସି ଗୋଟେ ମନ୍ତ୍ର ଦେଲେ, ସେତେବେଳେ ସେଇ ମନ୍ତ୍ରଟା ମାନେ ଭଗବାନଙ୍କ ଶରୀରରେ ନେଇକି ଆପଣଙ୍କୁ ବସେଇଦେଲେ, ସପୋଜ ଭଗବାନଙ୍କର ହାତ, ଭଗବାନଙ୍କର ହାତ ଗୋଟେ ଆପଣ ଆସିକି ବସିଗଲେ ଭଗବାନଙ୍କ, ବର୍ତ୍ତମାନ ସେଠୁ ଭଗବାନ ପର୍ଯ୍ୟନ୍ତ ଯିବା ରାସ୍ତା ସେ ଭଗବାନ ନିଜେ ହିଁ ନେଇଯିବେ ନା। ଆଉ ଏମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଠିକ ଏଇଠି ଅଛି, ସେମାନେ ବାହାରେ ଆଡ଼କୁ ଆପଣଙ୍କୁ ଛାଡ଼ିବେନି କୌଣସି ଆଡ଼େ, ବାହାରେ ଯାଅ ବାହାରେ ଯାଅ, ଅମୁକ ଜାଗାରେ ଯାଅ, ତମକୁ ଜାଗାରେ ଯାଅ, ତମକୁ ଜାଗାରେ ଯାଅ, ନୋ, ସେମାନେ କହିବେ ଭିତରକୁ ଯାଅ, ଭିତରକୁ ଯାଅ, ଭିତରେ ବ୍ରହ୍ମ ବିଦ୍ୟମାନ, ଭିତରେ ଶକ୍ତି ଅଛି, ଭିତରେ ଆତ୍ମା ଅଛି, ଭିତରେ ପରମ ବ୍ରହ୍ମ ଅଛି। ଯଦି ପରମ ବ୍ରହ୍ମ ପର୍ଯ୍ୟନ୍ତ ଯିବା ପାଇଁ ଆପଣ କେତେ କିଲୋମିଟର ବା କେତେ ହଜାର କିଲୋମିଟର ଆପଣ ଗତି କରିବେ? ବେଟର ହେବ ମନ୍ତ୍ର ନେବେ, ମନ୍ତ୍ର ନେଲେ ପରମ ବ୍ରହ୍ମଙ୍କ ହାତରେ ଆପଣ ଯେତେବେଳେ ଆସିକି ପହଞ୍ଚିଗଲେ ବା ବସିଗଲେ, ଯେତେବେଳେ ପରମ ବ୍ରହ୍ମ ତ ନିଜ ଭିତରେ ଅଛି ନା, ଆପଣଙ୍କୁ ଭିତରେ ଟାଣିବାକୁ କେତେ ଟାଇମ୍ ଲାଗିବ? ନିଜେ ଫିଲ୍ କରନ୍ତୁ ଏଇ ଜାଗାରେ ଯେ ଆପଣ ଭଗବାନଙ୍କର ହାତରେ ବସିଲେ, କୌଣସି ନା କୌଣସି ଭଲ ମନ୍ତ୍ର ନେଇକି ଗୁରୁଙ୍କ, କାରଣ ଗୁରୁଙ୍କର ମନ୍ତ୍ର ଯଦି ଆପଣ ନେବେ ଆପଣ 90% କାମ ସେଠି ଖତମ ହେଇଯାଉଛି। ହଁ, ତାଙ୍କ ରେସ୍ପନ୍ସିବିଲିଟି ବର୍ତ୍ତମାନ ଆରମ୍ଭ ହେଇଯାଉଛି, ମନ୍ତ୍ରର ରେସ୍ପନ୍ସିବିଲିଟି, ମନ୍ତ୍ରର ମଧ୍ୟ ପ୍ରାଣ ଥାଏ, ହଁ, ମନ୍ତ୍ର ହେଉଛି ଭଗବାନଙ୍କର ଶରୀର, ସେଠୁ ଆରମ୍ଭ ହେଇଯାଏ। ଆଉ ସେମାନେ ଆପଣଙ୍କ ଭିତରେ ଆପଣଙ୍କୁ ଟାଣି ଦେବାକୁ କେତେ ଟାଇମ୍ ଲାଗିବ? ଗୋଟେ ସେକେଣ୍ଡ ବି କମ୍ ଟାଇମ୍ ଲାଗିବ, ସତନା ମିଛ। ସେଥିପାଇଁ ମନ୍ତ୍ର ନେଲା ପରେ ସେମାନେ ଭାରି ଖୁସି ହେଇଯାଆନ୍ତି, ହଁ, ବ୍ରହ୍ମାଣ୍ଡର 99% କାମ ମୁଁ କରିଦେଲି, ହଁ, ଏତେ ଖୁସି ହେଇଯାଇବି, ଏତେ ଖୁସି ହେଇଯିବେ, କାରଣ ୟା ପରେ ବଢି ବଢିଯିବ ମନ୍ତ୍ର, ଆପଣ ଯେତେ ଥର ଉଚ୍ଚାରଣ କରିବେ ସେତେ ମନ୍ତ୍ରର ଶକ୍ତି ବଢିବ, ମନ୍ତ୍ରର ଶକ୍ତି ବଢିବ, ମନ୍ତ୍ରର ଶକ୍ତି ବଢିବ। ଆଉ ଏଇଟା ଗୋଟେ ଏମିତି ଭାବର ଚାଷ, ହଁ, ଯେଉଁଥିରେ ଆପଣ ଖାଲି ଲାଭ ହିଁ ଲାଭ, ଲାଭ ହିଁ ଲାଭ, ଲାଭ ହିଁ ଲାଭ ଅଛି, କାରଣ ଏଥିରେ କୌଣସି ଯଦି ବର୍ଷା ହେଇଗଲା ଆପଣ ଚାଷ ଖରାପ ହେବନି, ଖରା ହେଇଗଲା ଆପଣ ଚାଷ ଖରାପ ହେବନି, ଚୋର ଆସିଲା ଆପଣଙ୍କର ଏଇ ଧନ ଗୁଡ଼ାଲି ନେଇକି ଯାଇପାରିବନି, କେହି କିଛି ବି ହେବନି, ଶାନ୍ତିରେ ଆପଣ କ'ଣ କରିବେ, ମନ୍ତ୍ର ଜପିବେ। ଆଉ ଏଇ ଯେଉଁ ମନ୍ତ୍ରର ପ୍ରପର୍ଟି, ମନ୍ତ୍ରର ଏନର୍ଜି, ମନ୍ତ୍ରର ଶକ୍ତିକୁ ବଢ଼େଇ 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 ଯିବେ। ମନେ ରଖନ୍ତୁ ଯେତେବେଳେ ଆପଣ ଯିବେ ଏଠୁ ପୃଥିବୀରୁ ଯିବେ, ହଁ, ସେତେବେଳେ ଆପଣ ତ ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଯିବେ, କିନ୍ତୁ ଏଇ ଶକ୍ତିଟା ଆପଣଙ୍କ ସାଙ୍ଗରେ ଚାଲିଯିବ, ମନେ ରଖନ୍ତୁ ଏଇ ଶକ୍ତିଟା ଆପଣଙ୍କ ସାଙ୍ଗରେ ଚାଲିଯିବ। ଯଦି ନେକ୍ସଟ ବାଥ୍ ଆପଣ ନେଉଛନ୍ତି ତାହେଲେ ସେ ପୁଣି ଷ୍ଟାର୍ଟିଂ ଠୁ ଆପଣ ଗୋଟେ
ମାନେ ବହୁତ ବଡ଼ ଭକ୍ତ ହେଇକି ଜନ୍ମ ହେବେ, ବହୁତ ପାୱାରଫୁଲ ଲୋକ ହେଇକି ଜନ୍ମ ନେବେ, ମେ ବି ଭଲ ଘରେ ଜନ୍ମ ନେବେ, ମେ ବି ଏମିତି ମା ବାପା ଆପଣଙ୍କୁ ମିଳିବ ଯିଏକି ଆପଣଙ୍କୁ ଆହୁରି ଆଧ୍ୟାତ୍ମିକ ଆଡ଼େ ଆପଣଙ୍କୁ ନେଇଯିବ, ନେଇଯିବେ ସେମାନେ। ସୋ ଏଇ ମନ୍ତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଏଇ ଜନ୍ମରେ ହିଁ ମୁକ୍ତି ମିଳିଗଲା, କାରଣ ବହୁତ କମ୍ ସେକେଣ୍ଡର କାମ, କୁହାଯାଏ ଏକ ଘଡ଼ି ଆଧି ଘଡ଼ି ଆଧି ସେ ପୁନି ଆଦ, ଜଷ୍ଟ ଭିତରକୁ ହିତ ପଶିବାର ଅଛି ଆଉ କିଛି ନାହିଁ। ହଁ, ସୋ ମନ୍ତ୍ର ମିଳିଲା, ମନ୍ତ୍ରକୁ ଆପଣ ବର୍ତ୍ତମାନ ବହୁତ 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 ଭାବରେ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କଲେ କ'ଣ ହବ ପୁଣି ସେଇଟା ବି ତ ଜାଣିବାର ଅଛି ନା। ନା ଦେଖନ୍ତୁ, ଆମର ନା ଦୁଇଟା ସଂସାର ଚାଲେ ସାଇମଲ୍ଟେନିୟସ୍ଲି। ଗୋଟେ ହେଉଛି ଭବସାଗର କୁହାଯାଏ, ଭବସାଗର ପୁଣି କ'ଣ ଯେ ଆମର ଯେଉଁ ମାନସିକ ଜଗତ କୁହାଯାଏ, ମାନସିକ ଜଗତ ସେଇଟାକୁ କୁହାଯାଏ ଭବସାଗର। ମାନେ ଆମେ ଯେଉଁଗୁଡ଼ା ବାର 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 ଆଜି କାଲି ପରଦିନ ସେଇ ରିପିଟ୍ ରିପିଟ୍ ରିପିଟ୍, ସେଇ ଚିନ୍ତା ସେଇ ଟେନସନ୍ ସେଇ ବାର ବାର ସେଇ ଜିନିଷ ଆମେ ରିପିଟ୍ କରୁଛୁ, ଚିନ୍ତା କରୁଛୁ, ସେଇଗୁଡ଼ା ହେଉଛି ଭବସାଗର, ମନେ ରଖନ୍ତୁ। ଆଚ୍ଛା, ଏଇ ଭବସାଗର ତାରିବ କିଏ? ମନ୍ତ୍ର। ମନ୍ତ୍ର ଯେତେବେଳେ ଆସି ପହଞ୍ଚିବ ଏଗୁଡ଼ା ସବୁ ଶାନ୍ତ ପଡ଼ିଯିବ। ମନ୍ତ୍ର ଯେତେବେଳେ ଆସିକି ପହଞ୍ଚିଯିବ, ମନ୍ତ୍ରର କାମ, ମନ୍ତ୍ର ଯେତେବେଳେ ଆପଣ ବାର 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 ରିପିଟ୍ କରିବେ, ଚାଣ୍ଟିଂ କରିବେ, ମନ୍ତ୍ର ଜପିବେ, ସେତେବେଳେ ଏଇଗୁଡ଼ା ସବୁ ଅଟୋମେଟିକ୍ ଶାନ୍ତ ପଡ଼ିଯିବ। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଆସନ ସିଦ୍ଧି ମଧ୍ୟ କରିବାକୁ ପଡ଼େ। ଗୁରୁ ଅବଶ୍ୟ ବତେଇବେ ଆପଣଙ୍କୁ କେଉଁ ଆସନରେ ବସିକି ଆପଣ କେମିତି ମନ୍ତ୍ରଟା ଉଚ୍ଚାରଣ କରିବେ, ତାହେଲେ ସେ ମନ୍ତ୍ର ପାୱାରଫୁଲ୍ ହେଇଯିବ। କିନ୍ତୁ ଆପଣ ଯେକୌଣସି ପୋଶ୍ଚର୍ରେ ଯଦି ଘଣ୍ଟାଟେ ବସି ପଡ଼ୁଛନ୍ତି ବିନା ମୁଭମେଣ୍ଟରେ, ତାହେଲେ ଆପଣ ବସିକି ସେ ମନ୍ତ୍ରଟା ଜପିବେ। ନହେଲେ ଆପଣ ଯଦି ଶୋଇ ଶୋଇବି ସଭାସନରେ ଶୋଇ ଶୋଇ ମନ୍ତ୍ର ଜପିପାରିବେ, ତାହେଲେ ସେଥିରେ ମଧ୍ୟ ଆପଣ ମନ୍ତ୍ର ତ ଜପିପାରୁଛନ୍ତି ନା, କିନ୍ତୁ ମନ୍ତ୍ର ତ ସକାଳୁ ରାତି ପର୍ଯ୍ୟନ୍ତ ଜପିବା କଥା। ନିଜ କାମ କରିବା ସହିତ ବଡ଼ ଆଶ୍ଚର୍ଯ୍ୟ ବିଷୟ, ଜ୍ଞାନୀ ଲୋକ କହିବେ ଯେ ଆପଣ ନିଜ କାମ କରନ୍ତୁନି, କାମ ଛାଡ଼ି ଦିଅନ୍ତୁ। ନା, ଆପଣ ଯଦି ଚାଷ କରୁଛନ୍ତି ଚାଷ କରନ୍ତୁ, ଡକ୍ଟର ଅଛନ୍ତି ଡକ୍ଟରୀ କାମ କରନ୍ତୁ, ବହୁତ ଲୋକଙ୍କୁ ଉପକାର ଆସିବ ନା, ଦେହ ଖରାପ ଉପକାର। ଚାଷ ନ କରିବେ ଅନ୍ୟ ଲୋକମାନେ ଖାଇବେ କେମିତି, ଆପଣ ପରିବାର ଚଳିବ କେମିତି? ଯଦି ବିଜନେସ୍ କରୁଛନ୍ତି ବିଜନେସ୍ କରିବେ, ଯଦି ଆପଣ ଜବ୍ କରୁଛନ୍ତି ଜବ୍ କରିବେ, ତା ସହିତ ଫାଷ୍ଟ ପ୍ରାୟୋରିଟି ଦେବେ ମନ୍ତ୍ରକୁ। ନିଜ ଯଦି ମନ୍ତ୍ରକୁ ଫାଷ୍ଟ ପ୍ରାୟୋରିଟି ଦେବେ, ତାହେଲେ କ'ଣ ହେବ, ମନ୍ତ୍ରଟା ଆପଣଙ୍କ କାମରେ ହିଁ ଆସିଯିବ। ମାନେ ଆପଣଙ୍କର କର୍ମଟା ହିଁ ପୂଜା ହେଇଯିବ, ମନେ ରଖନ୍ତୁ। ଯେତେବେଳେ ବହୁତ ବଡ଼ ରତ୍ନ, ଅମୂଲ୍ୟ ରତ୍ନ ଆପଣଙ୍କ ପାଖରେ ଆସିଗଲା, ବହୁତ ଗୁଡ଼ା ଛୋଟିଆ ମୋଟିଆ ଜିନିଷ, ତା ପ୍ରତି ଆପଣ ମନ ହିଁ ଯିବନି, ଆପଣ କିଛି ଛାଡ଼ିବାକୁ ପଡ଼ିବନି। ହଁ, ସେ ନିଜଠୁ ହିଁ ଆପଣ ତାକୁ ପରିତ୍ୟାଗ ହେଇଯିବ, କାରଣ ଅମୂଲ୍ୟ ରତ୍ନ ଆମ ଆପଣଙ୍କ ପାଖରେ ଅଛି ନା। ଗୋଟେ ହୀରା ଧରିଛନ୍ତି, ଆଞ୍ଜୁଳେ ହୀରା ଧରିଛନ୍ତି, ଆପଣଙ୍କ ବାଲିକୁ ଧରିବେ, ସେଠି ବାଲି ନିଜଠୁ ଆଙ୍ଗୁଠି ଛନ୍ଦିରେ ତଳେ ପଡ଼ିଯିବ, ହେଲା। ଏମିତି ହୁଏ ଏଇ ଯେଉଁ ମାନସିକ ଜଗତରେ। ଆଉ ଗୋଟେ ଜଗତ ଅଛି ପୁଣି, ବୈହ ଜଗତ ଅଛି, ସେଥିରେ ଇଗୋ ଥାଏ। ହଁ, ସେଥିରେ ମୋତେ ଏମିତି କହିଦେଲା, ହଁ, ବା ମୋର ଲସ୍ ହେଇଗଲା, ବା ଏମିତି କିଛି ବାହାରେ ଥାଏ। ବାହ୍ୟ ଜଗତ ଅଛି, ବାହ୍ୟ ଜଗତର ଲାଭ ଆଉ କ୍ଷତି, ଏଠି କିଏ ଆମକୁ କ'ଣ କହିଦେଲା, ଆମେ କେମିତି ଡିଲ୍ କରିବୁ, ବା ଏଇଗୁଡ଼ା ଏଇ ପରିସ୍ଥିତି, ଏମିତି ପରିସ୍ଥିତି ଆସିଗଲା, କେବେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଗଲା, କେତେବେଳେ କ'ଣ ଆସିଗଲା, ସୋ ଏଇଗୁଡ଼ା କେମିତି ଆପଣ ଡିଲ୍ କରିବେ, ଏଇଗୁଡ଼ା ଗୁରୁ ଡିଲ୍ କରିବେ, ଗୁରୁଙ୍କର କଥା ଡିଲ୍ କରିବ, ବା ତାଙ୍କର ପ୍ରବଚନ ଡିଲ୍ କରିବ। ସିଏ ଆପଣଙ୍କୁ ବୁଦ୍ଧି ଦେଇଦେବେ ଯେ ଆପଣ ଏଇ ପରିସ୍ଥିତିରେ କେମିତି ଆପଣ ବଞ୍ଚିବେ, ତାଙ୍କ ରେଗୁଲାର ସେଥିପାଇଁ ପ୍ରବଚନ ଶୁଣିବା କଥା। କେତେବେଳେ ଆମର କେଉଁ ସମୟ ଆସିବ ଆମେ ତ ଜାଣିନୁ ନା, ଭଲ ସମୟ କ'ଣ ସବୁବେଳେ ଚାଲିଥିବ, କେତେବେଳେ କେତେ ଖରାପ ସମୟ ବି ଆସିବ। ସୋ ଗୁରୁ ଯେଉଁ ମାର୍ଗଟା ଆପଣ ଦେଖେଇବେ ତାଙ୍କର ବାଣୀ ମାଧ୍ୟମରେ, ସେଇ ମାର୍ଗରେ ଆପଣ ସେତେବେଳେ ଚାଲିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେମିତି ଭଗବାନ ଚାହୁଁଛନ୍ତି ମୁଁ ସେମିତି ହିଁ ବଞ୍ଚିବି, ଏଇଟାକୁ ବୀଜ ମନ୍ତ୍ର କରିବେ। ଏଇଟା ହିଁ ହେଉଛି ନିଜ ଜୀବନର ଜିଷ୍ଟ ସାର, ଯେ ଭଗବାନ ଯଦି ଚାହୁଁଛନ୍ତି ମୁଁ ଦୁଃଖୀ ରହିବି, ମୁଁ ଦୁଃଖୀ ରହିବି, ଭଗବାନ ଯଦି ଚାହୁଁଛନ୍ତି ମୁଁ ସୁଖୀ ରହିବି, ମୁଁ ସୁଖୀ ରହିବି। ଭଗବାନଙ୍କ ଇଚ୍ଛା ଆଉ କ'ଣ, ମୋର କିଛି ଇଚ୍ଛା ନାହିଁ, ମୁଁ କମ୍ପ୍ଲିଟଲି ଭଗବାନଙ୍କ ଉପରେ ସମର୍ପିତ। ଯଦି ମୋର କିଛି ବିଶେଷ ପାପ ଥିବ ତାହେଲେ ମୁଁ କଷ୍ଟ ପାଇବି, ସେଥିରେ କ'ଣ ଅଛି, ପାପ ତ କଟିଯିବ ନା, ପାପ ତ କଟିଯିବ ନା, ଭଲ ହେବ ନା, ପାପ କଟିଗଲେ ଭଲ ହେବ। ଆଚ୍ଛା, ଯଦି ଆଉ ଗୋଟେ ଫାଇନାନ୍ସିଆଲ କିଛି ଲସ୍ ହେଉଛି ଆପଣଙ୍କର, ତ
ତାହେଲେ ଫାଇନାନ୍ସିଆଲ ଲସ୍ଟା ମନେ ରଖନ୍ତୁ ଗୋଟେ ଜିନିଷ, ଯେ ଏଇଟା ଗୋଟେ ଡିଜିଟ୍ର ଖେଳ, ଦାଟ୍ ଟୁ ବି ଯେଉଁଟାକି ଆମ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥାଏ ନର୍ମାଲି। ଦୁଇ ରକମ କ୍ୟାସ୍ ଆମେ ଡିଲ୍ କରୁ ଜୀବନରେ, ଗୋଟେ ହେଉଛି ଆମ ଘର ଚଳେଇବା ପାଇଁ ବା ଆମକୁ ଖାଦ୍ୟ ଇଲେକ୍ଟ୍ରିକ ବିଲ୍ ଗ୍ୟାସ୍ ବିଲ୍ ଏଗୁଡ଼ା ଦେବା ପାଇଁ ଯେଉଁ 5,000-7,000 ଟଙ୍କା ଦରକାର ସେଇଟା ଆମ ହାତରେ ଅଛି ତ, ବାସ୍ ଯଦି ସେଇଟା ଅଛି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ବ୍ୟାଙ୍କ ବାଲାନ୍ସ ଆମର କମିଯାଉଛି ଆମେ ଦୁଃଖୀ ହେଇଯିବୁ, ବ୍ୟାଙ୍କ ବାଲାନ୍ସ ଆମର ବଢ଼ିଯାଉଛି ଆମେ ଖୁସି ହେଇଯିବୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଲୋକ କିନ୍ତୁ ସେଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ନା ରେ ବାପା, ସେଇଟା ଜଷ୍ଟ ଗୋଟେ ଡିଜିଟ୍ ବ୍ୟାଙ୍କରେ ଆପଣ ଯେତେବେଳେ ଯିବେ ଖାତାଟା ନେଇକି ସିଏ ମେସିନ୍ ଭିତରେ ପୁରେଇ ଦେବ, ସେ ମେସିନ୍ରୁ ପୁଣି ବାହାରି ଆସିବ, ସେଥିରେ ଲେଖା ହେଇଯିବ ଆଉ ଗୋଟେ ଡିଜିଟ୍ ଲେଖା ହେଇଯିବ, ସେ 500 ଲେଖାଉ, 5,000 ଲେଖାଉ, 5 ଲକ୍ଷ ଲେଖାଉ, 5 କୋଟି ଲେଖାଉ, ସେଇ ଆମାଉଣ୍ଟଟା କେତେବେଳେ ବଢ଼ିଯାଏ କେତେବେଳେ କମିଯାଏ। ହଁ, ସୋ ସେଟା ପ୍ରତି ମୋର ମନ ଦୁଃଖୀ ରହିବା ବା ମୋ ମନ ଖୁସି ରହିବା ସେଟା କୌଣସି କାରଣ ନୁହେଁ। ଡେଲି ରୁଟିନ୍ରେ ମୋତେ ଯେଉଁ ଯେଉଁ ଜିନିଷ ନିହାତି ଆବଶ୍ୟକ ସେଇ ସେଇ ଜିନିଷ ପୂରଣ ହେଉଛି ତ, ମୁଁ ଆଜି ଖାଇଛି ତ, ମୋ ଖାଇବା ପାଇଁ ପଇସା ଅଛି ତ, ବା ଆମ ଘରେ ଖାଦ୍ୟ ଅଛି ତ। ହଁ, ସୋ ସେଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ଆଉ କିନ୍ତୁ ଭଗବାନ ଯାହା ଚାହୁଁଛନ୍ତି ସେଇଆ ହିଁ ହଉ, ଏଇ ସାର ତତ୍ତ୍ୱକୁ ନିଜର ସାର ତତ୍ତ୍ୱ ବନେଇଦେବେ, ନିଜ ଲାଇଫ୍ର ଫିଲୋସଫି ବନେଇଦେବେ, ଭଗବାନ ଯାହା ଚାହୁଁଛନ୍ତି ସେଇଆ ହିଁ ହଉ। ଆଚ୍ଛା ଦେଖନ୍ତୁ, ପ୍ରଥମ ତ ହେଉଛି ଏକରେ ଗୁରୁ ଆପଣଙ୍କର ବାହ୍ୟ ଜଗତକୁ କେମିତି ଡିଲ୍ କରିବେ ଗୁରୁ ଶିଖେଇ ଦେବେ, ଦ୍ୱିତୀୟ କଥା ହେଉଛି ଆପଣଙ୍କର ଅନ୍ତର୍ଜଗତ, ହଁ ମନ ଭିତରେ ଯେଉଁଟା ଅଛି ସେ ମନ ଭିତରେ ଏ ମନ୍ତ୍ର ଯେତେବେଳେ ଆସିକି ପହଞ୍ଚିଯିବ ଏଗୁଡ଼ା ସବୁ ଶାନ୍ତ ହେଇଯିବ। ସମୁଦ୍ର ଦେଖିଛନ୍ତି, ସମୁଦ୍ର ଢେଉ ନା, ସମୁଦ୍ର ପ୍ରଶାନ୍ତ ମହାସାଗର 5 କିଲୋମିଟର ଭିତରେ ଗଭୀର ଅଛି, କିନ୍ତୁ ତାର ଯେଉଁ ଢେଉ ଗୁଡ଼ା ସେ ହାର୍ଡଲି 2 ଫୁଟ 5 ଫୁଟ 10 ଫୁଟ 20 ଫୁଟ 25 ଫୁଟ ହବ ଆଉ କ'ଣ କେତେ ହବ। ଆପଣ ସେ ଢେଉଟାକୁ ଭାବି ଦିଅନ୍ତୁନି ଯେ ଏଇଟା ସମୁଦ୍ର, ଏ 5 କିଲୋମିଟର ଗଭୀର, ତା ଭିତରେ ଆପଣ ଯେତେ ଯିବେ ଶାନ୍ତ, ଏକଦମ ଶାନ୍ତ, ଶାନ୍ତିରେ ସେ ଏକଦମ ଅଛି, କିଛି ଅସୁବିଧା ନାହିଁ, ଏକଦମ ଶାନ୍ତିରୁ ଶାନ୍ତି, ଖୁସିରୁ ଖୁସି, ଆନନ୍ଦରୁ ଆନନ୍ଦ। ଆପଣ ଯେଉଁ ମାନସିକ ଜଗତ ଯାହାକୁ ସଂସାର କୁହାଯାଏ ବା ଯେଉଁ ମାନସିକ ଜଗତରେ ନା ଆପଣ ଉପର ଲେବଲ୍ଟାକୁ ଦେଖୁଛନ୍ତି ତାକୁ ତା ଭିତରେ ଦେଖନ୍ତୁ, ତା ଭିତରେ ଶାନ୍ତି ଅଛି। ତା ଉପରେ ଯେତେବେଳେ ଆପଣ ଚିନ୍ତା ଆସିଯିବ, ଆପଣ ନା ଗୋଟେ ଜାଗା ପୋଶ୍ଚର୍ ଗୋଟେ ପୋଶ୍ଚର୍ରେ ବସିଯିବେ, ମନ୍ତ୍ର ଜପିବେ, ଯେତେବେଳେ ଜପିବେ ସେତେବେଳେ ଚିନ୍ତା ଆସିବ, ଯଦି ଚିନ୍ତା ଆସିବ ତାକୁ ପଚାରିବାରେ ଭାଇ ତୁ କିଏ, ମୁଁ ତ ମନ୍ତ୍ର ଜପିବାକୁ ବସିଛି ନା, ତୁ କିଏ, ତୁ ଆସିଛୁ, ତୁ କ'ଣ ଚାହୁଁଛୁ ମୋର ଡିଷ୍ଟର୍ବ କରିବାକୁ। ସେ କହିବେ ନାଇଁ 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 ମୁଁ ଡିଷ୍ଟର୍ବ କରିବାକୁ ଆସିନି, ମୁଁ ଏମିତି ବୁଲିବାକୁ ଚାଲି ଆସିଲି, ଆଉ ହଉ ଆସେ, ତୁ ଆସିଛୁ ଯଦି ଆସେ, ମୁଁ ଏଇନେ ମନ୍ତ୍ର ପଢ଼ୁଛି ଜପିବି, ତୁ ଆସିବୁ କି ମୋ ପାଖରେ ନା ପରେ ଆସିବୁ। କହିଲେ ନାଇଁ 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 ମୁଁ ଏମିତି ଚାଲି ଆସିଥିଲି, ମୁଁ ଯାଉଛି। ହଁ, ଦେଖେ ତାକୁ ଯଦି ଦେଖିବେ ସେ ଯେଉଁ ଚିନ୍ତାଟା ଆସୁଛି ତାକୁ ଯଦି ଦେଖିବେ, ଶାନ୍ତ ହେଇକି ଦେଖିବେ, ସେ ଚୁପଚାପ ଭ୍ୟାନିସ୍ ହେଇଯିବ ସେଠୁ। ପୁଣି ଯଦି ଆଉ ଗୋଟେ ଚିନ୍ତା ଆସିଗଲା ଭବିଷ୍ୟତର ଡର, ହଁ ସେ ଆସିବ, ଆପଣ ମନ୍ତ୍ର ଜପୁଛନ୍ତି ଗୋଟେ ପୋଶ୍ଚରେ ସେ ଶାନ୍ତିରେ, ସେ ଯେତେବେଳେ ଆସିଯିବ ତାକୁ କହିବେ ବାପା ତୁ କିଏ, ନା ମୋ ଭବିଷ୍ୟତର ଡର ଆସିଛି, କହିଲା ତୁ ଚାହୁଁଛୁ କି ମୁଁ ତୋତେ ଡିଷ୍ଟର୍ବ କରିବାକୁ। କହିଲେ ନାଇଁ ନାଇଁ ତମେ ମନ୍ତ୍ର ଜପୁଛ, ମୁଁ ତ ଭଲ କାମ କରୁଛ, ମୁଁ କାହିଁ ଡିଷ୍ଟର୍ବ କରିବି, ମୁଁ ଏମିତି ବୁଲିବାକୁ ଚାଲି ଆସିଲି। ହଁ, କହିଲେ ନାଇଁ ନାଇଁ ତୁ ଆସିଛୁ ଯଦି ଆସେ, ଆଉ କ'ଣ ଡରିବୁ ଡରା। କହିଲେ ନାଇଁ ନାଇଁ ମୁଁ ଡରେଇବାକୁ ଆସିନି ଯେ, ମୁଁ ଏମିତି ଚାଲି ଆସିଲି, ଭୁଲ ଭାଲରେ ଚାଲି ଆସିଲି ଆଉ। ନାଇଁ ତମେ ମନ୍ତ୍ର ପଢ଼, ମନ୍ତ୍ର ପଢ଼, ମୁଁ ଯାଉଛି। ଦେଖିବେ ଯେ ଏଇ ଯେଉଁ ଥଟ୍ ନା ନା ନିଜଠୁ ନିଜେ ଡାଉନ୍ ହେଇଯିବ, ଯେତେ ଥଟ୍ ମାନେ ସମୁଦ୍ରର ଯେଉଁ ଉପର ଯେଉଁ ଲହରୀଟା ଡାଉନ୍ ହେଇଯିବ, ଯେତେ ଡାଉନ୍ ହେଇଯିବ ସେତେବେଳେ ଆପଣ ନା ସମୁଦ୍ର ଗଭୀର ଭିତରେ ପଶିବେ, ଯେତେ ସେଇ ଯେଉଁ ଗଭୀରରେ ଶାନ୍ତି ଥାଏ, ମନ ଯେତେ ଶାନ୍ତି ହେଇଯିବ ସେଥିରେ ଶାନ୍ତି ଥାଏ, ଯେତେ ଗଭୀରରୁ ଆହୁରି ଗଭୀର ଆହୁରି ଗଭୀର ଆହୁରି ଗଭୀର ଆପଣ ମନ୍ତ୍ର ଶକ୍ତି ଦ୍ୱାରା ଆପଣ ତଳ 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 ହେଇଯିବେ, ପୁରା ସମୁଦ୍ର ପତନକୁ ପହଞ୍ଚିଯିବେ, ସେଠି ବ୍ରହ୍ମ ଥାଏ, ବ୍ରହ୍ମଲୀନ ହେଇଯିବେ, ଶାନ୍ତିରେ ବସିବେ ବ୍ରହ୍ମ ସହିତ। ଜଷ୍ଟ ଭିତରେ ହିଁ ପଶିବାର ରାସ୍ତା ବାପା, ବାହାରେ ଯିବାର କୌଣସି ରାସ୍ତା ନାହିଁ। ହେଲା, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ନାମ ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।